So hello guys, welcome to my mini vlog. So ଆଜି ସକାଳୁ ସକାଳୁ କ'ଣ ଅଫିସ ବାହାରିକି ଯାଉଥିଲି ଆଉ କୁଆଡ଼େ ବି ଯିବି ଅଫିସ ହିଁ ବାହାରିକି ଯାଉଥିଲି ଆଉ ଆପଣମାନେ ମୋତେ ଦେଖି ଜାଣିପାରୁଥିବେ କି ମୋ ଦେହ ଭଲ ନାହିଁ ଆଉ ଆକ୍ଚୁଆଲରେ ବି ମୋ ଦେହ ଭଲ ନଥିଲା କାହିଁକି ନା ମୋ ମୁହଁ ଫୁଲି ଯାଇଥିଲା ଆଉ ସେଇଟା ଥଣ୍ଡା ପାଇଁ ସେଇଟା ମୋ ଆଜ୍ ୟୁଜୁଆଲ ସବୁବେଳେ ହିଁ ଏମିତି ହୁଏ। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଦେଖିଲି ନା ଏଇଠି ଆକ୍ଚୁଆଲି ସେ କୁକୁରଟା ପର୍ଟିକୁଲାର ଜାଗାରେ ଶୋଇଥିଲା ଆଉ ମୁଁ ଯେତେବେଳେ ଉପରକୁ ଆସିଲି ସେ ତଳକୁ ପଳେଇଲା ଆଉ ଯେତେବେଳେ ମୁଁ ଉପରକୁ ଆସିଲା ପରେ ତାପରେ ଯାଇକି ସେ ଉପରକୁ ଆସିଲା ଆଉ ସେ ପର୍ଟିକୁଲାର ଜାଗାରେ ହିଁ ଶୋଇଲା। ଯାହା ବି କୁହନ୍ତି ୟାର ବଢ଼ିଆ କୁକୁର ଥିଲା ଆଜି ଦିନଟା ପୁରା ମାନେ ମସ୍ତ ହେଇଗଲା। ଦେନ୍ ଲଞ୍ଚ ଟାଇମରେ ଆକ୍ଚୁଆଲି ମୁଁ ଲଞ୍ଚ ଆଣିଥିଲି କିନ୍ତୁ ମୁଁ ଆଜି ଖାଇପାରିଲିନି ସେଇଟା କିଛି ରିଜନ୍ସ ପାଇଁ ସେଇଟା ମୁଁ କହିପାରିବିନି। ସେଠୁ ଭେଜ୍ ମିଲ୍ ଖାଇକି ଆସିଲି ଭେଜ୍ ମିଲ୍ ଖାଇକି ଆସିଲା ପରେ ଟିକେ ଇଚ୍ଛା ହେଲା ସୋ ଆଇସ୍କ୍ରିମ୍। ବହୁତ ସତ କଥା କହିବାକୁ ଗଲେ ୟାର ସାଙ୍ଗମାନେ ଟୁ ବି ଭେରି ଅନେଷ୍ଟ ମୁଁ ବହୁତ ଟ୍ରାଏ କରୁଛି କି ମୁଁ ଟିକେ କଣ୍ଟ୍ରୋଲ କରିବି ବଟ୍ ମୋ ଦ୍ୱାରା ହଉନାହିଁ। ବଟ୍ ଯାହା ବି କୁହନ୍ତୁ ଇଭିନିଂ ଟାଇମ୍ରେ ଆସିଲି ଟିକେ ବାଟରେ ଚଟପଟି ଖାଇଦେଲି ଖାଇକି ଆସିଲି କାହିଁକିନା ଇଭିନିଂ ଟାଇମ୍ରେ ଅବଭିୟସଲି ସମସ୍ତଙ୍କୁ ଭୋକ ଲାଗେ ଆଉ ମୋତେ ବି ଲାଗୁଥିଲା ସୋ ସେଥିଲାଗି ଚଟପଟି ଖାଇକି ପଳେଇ ଆସିଲି ଘରେ ଆସିକି ପହଞ୍ଚିଲି ଦେଖନ୍ତୁ ମୁଁ ଗଲାବେଳେ କାଙ୍ଗାଳି ହେଇକି ଯାଇଥିଲି ଆସିଲା ବେଳେ କେତେ ସୁନ୍ଦର ହେଇକି ଆସିଲି। ଆଉ ଏଠି ମୁଁ ଡିନରରେ କ'ଣ ଖାଉଥିଲି ନା ସେଇ ରୁଟି ଭଜା ଆଉ ଭାଉଜ ଏଇଟା ଦେଇଥିଲେ ଡାଲି କି ଡାଲମା ଜଣା ନାହିଁ ୟାର ଗୋଟେ ମିକ୍ସ ତରକାରୀ ଟାଇପ୍ର ଆଉ ସାଲାଡ଼ ସାରିଲା ପରେ ସତ କଥା କହିବାକୁ ଗଲେ ପଢ଼ିବାକୁ ତ ଚାହୁଁଥିଲି କିନ୍ତୁ ହଁ ମୋ ଦେହଟା ଟିକେ ଯେହେତୁ ଭଲ ନଥିଲା ସୋ ଭାବିଲି କି ନାଇଁ ଆଜି ଗୋଟେ ଦିନ ପାଇଁ ପଢ଼ାଟା ବନ୍ଦ କରିଦେବା